ଆମେ ଆଜି ଆଜି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ 8 ନମ୍ବର ଜୋନ୍ରେ, ଯେଉଁଠାରେ ଆଜି ଉପନିର୍ବାଚନ ହେଉଛି। ଗତ ପଞ୍ଚାୟତିରାଜ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀଙ୍କର ଅକାଳ ବିୟୋଗ ପରେ ଆଜି ଅନୁଷ୍ଠିତ ହେଉଛି ଉପନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, କିଭଳି ରହିଛି ମତଦାନ, କେତେ ଉତ୍ସାହିତ ଅଛନ୍ତି ଭୋଟର। ତେବେ ଆମ ସହିତ ଅଛନ୍ତି ଜଣେ ଭୋଟର, ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ କରିବି। ଆପଣ ଆଜି ଭୋଟ ଦେଲେ, ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସେ ନିକି? ଭୋଟ ପାଇଁ ଆମେ ଉତ୍ସାହିତ ଅଛୁ। ଏଥରକ ବିଶେଷ କରି ଗୋଟିଏ ଆସନ ପାଇଁ, କେବଳ ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଥିବାରୁ ଲୋକମାନଙ୍କୁ ଆଉ ମତଦାନ କେନ୍ଦ୍ରରେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁନି, ଆସୁଛନ୍ତି ଲୋକମାନେ, ସାଙ୍ଗେ ସାଙ୍ଗେ ଭୋଟ ଦେଇ ଯାଉଛନ୍ତି। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରିଛନ୍ତି, ଲୋକମାନେ ସମସ୍ତେ ଜାଣିଛନ୍ତି ଆଜି ଭୋଟ ହେଉଛି ବୋଲି। ସେଥିପାଇଁ ପ୍ରତ୍ୟେକ ଭୋଟରମାନେ ପ୍ରାୟ ସକାଳୁ ଆସି ମତଦାନ କେନ୍ଦ୍ରମାନଙ୍କରେ ଧାଡ଼ି ଲଗାଇଲେଣି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଥରକ ମାତ୍ର ଗୋଟିଏ ଜିଲ୍ଲାର ଗୋଟିଏ ସ୍ଥାନରେ ଉପନିର୍ବାଚନ ହୋଇଥିବାରୁ ଜିଲ୍ଲା ପରିଷଦ ପୁଲିସ ବଳ, ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି, ନୋଡାଲ ଅଧିକାରୀମାନେ ମଧ୍ୟ ଆସି ବୁଲୁଛନ୍ତି, ପୁରା ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି। ତେବେ ଏହା ଶୁଣୁଥିଲେ ପ୍ରତିକ୍ରିୟା, ଆମେ ଆଉ ଜଣଙ୍କ ଭୋଟରଙ୍କ ପ୍ରତିକ୍ରିୟା ନେବା, କିଭଳି ରହିଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସେ ନେଇକି? ତ ଆଜି ଆପଣ ଉପନିର୍ବାଚନରେ ଭୋଟ ଦେଲେ, ଏ ଉପନିର୍ବାଚନ ପ୍ରଥମ କରିକି ଯେହେତୁ ହେଉଛି ପ୍ରଥମ ଏ ଜିଲ୍ଲାରେ, ତେବେ ଆଜିର ଏଇ ଉପନିର୍ବାଚନ ପାଇଁ ଆପଣ ଭୋଟ ଦେଲେ, କେତେ ଉତ୍ସାହିତ ଅଛନ୍ତି, ଆଉ କ'ଣ କହିବେ, କିଭଳି ପ୍ରାର୍ଥୀଙ୍କୁ ଚୟନ କଲେ, ଆଉ କ'ଣ କହିବେ ସେ ନେଇକି? ଆଜି ଜିଲ୍ଲା ପରିଷଦ ଉପନିର୍ବାଚନ, ଯେଉଁଟାକି ସାରା ଓଡ଼ିଶାରେ ଗୋଟିଏ ଜିଲ୍ଲା ପରିଷଦ ଉପନିର୍ବାଚନ। ଏଠି ଆମର ଜଣେ ଦଳୀୟ ଯିଏ ଠିଆ ହୋଇଥିଲେ ପ୍ରାର୍ଥୀ, ତାଙ୍କର ଅକାଳ ବିୟୋଗ ଫଳରେ ତେଣୁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଉପନିର୍ବାଚନରେ ଦେଖାଯାଉଛି ଯେ ସମସ୍ତେ, ଯେହେତୁ ଓଡ଼ିଶାରେ ଗୋଟିଏ ଉପନିର୍ବାଚନ ଏବଂ ସମସ୍ତେ ଆସି ସୁରୁଖୁରୁରେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ କେନ୍ଦ୍ରରେ ଭୋଟ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଏବଂ ଦଳୀୟ କର୍ମୀମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଭୋଟ ଠିକ୍ ହିସାବରେ ଚାଲିଛି। ଏବଂ ଯେଉଁମାନେ ପ୍ରାର୍ଥୀ ଚୟନ କରୁଛନ୍ତି, ସେମାନେ ତାଙ୍କର ନିଜର ଯେଉଁ ପ୍ରିୟ ପ୍ରାର୍ଥୀମାନଙ୍କୁ ସଠିକ୍ ହିସାବରେ ନିର୍ବାଚିତ କରୁଛନ୍ତି ବୋଲି ଆଶା କରାଯାଉଛି, ଏବଂ ଯାହାକି ଆଗାମୀ ରେଜଲ୍ଟ ହିଁ କହିବ କିଏ ପାଇବେ କିଏ ନ ପାଇବେ, ସେ ତ ଅଲଗା କଥା। ତେବେ ଯାହା ଶୁଣୁଥିଲେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦ୍ୱନ୍ଦ୍ୱରେ ଭୋଟ ଗ୍ରହଣ ଚାଲିଛି। ତେବେ ଆମ ସହିତ ଅଛନ୍ତି ଭୋଟ କେନ୍ଦ୍ରର ପ୍ରିଜାଇଡିଂ ଅଫିସର ସାର, ଆପଣଙ୍କୁ ଅର୍ଗସ୍ ଟିକେ ସ୍ୱାଗତ କରିବି। କିଭଳି ମତଦାନ ଚାଲିଛି, ଆଉ କେତେବେଳୁ ଆରମ୍ଭ ହୋଇଛି, କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମତଦାନ ଗଲାଣି, ଆଉ କ'ଣ କହିବି ସେ ନେଇକି? ସାର୍ ନମସ୍କାର, ବର୍ତ୍ତମାନ ଆମର ଏଇଟା ହେଉଛି ଢାଙ୍କିକୋଟ ପଞ୍ଚାୟତର ବୁଥ୍ ନମ୍ବର 3। ବର୍ତ୍ତମାନ ସୁଦ୍ଧା 1.5 ଘଣ୍ଟା ଭିତରେ 60 ଜଣ ଲୋକ ନିଜର ମତ ସାବ୍ୟସ୍ତ କରିଛନ୍ତି, ଭୋଟ ଗ୍ରହଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି, ତେବେ ଆଗାମୀ ସମୟ ଭିତରେ ସମସ୍ତ ଭୋଟ ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ 8 ନମ୍ବର ଜୋନ୍ ପରିସରରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।